ଆଜି ମୋର ଖଣ୍ଡପଡ଼ା ସ୍ଥିତ ବାସଭବନରେ ପୁରୁଣା ବନ୍ଧୁମାନଙ୍କ ସହିତ ମଧ୍ୟାହ୍ନ ଭୋଜନରେ ଆମେ ସମସ୍ତେ ଏକାଠି ହେଇଥିଲୁ। ଯେହେତୁ ମୁଁ ଖଣ୍ଡପଡ଼ାର ଭୋଟର ବାସିନ୍ଦା, ଏଠି ଘର ଅଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ବହୁତ ଦିନ ପରେ ସମସ୍ତଙ୍କ ସାଙ୍ଗରେ ମିଶିବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଦଳ ମତ ନିର୍ବିଶେଷରେ ସବୁ ମୋର ପରିଚିତ ବନ୍ଧୁମାନେ ଆସିଛନ୍ତି। ଯିଏ ଆସିପାରିନାହାନ୍ତି, ଫୋନ୍ ଯୋଗେ ଅସୁବିଧା କଥା ମଧ୍ୟ ଜଣାଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପ୍ରତି କୃତଜ୍ଞ। ଆଜି ଯେଉଁମାନେ ସମୟ ବାହାର କରି ଆସିଥିଲେ, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଧୁ ମିଳନଟିରେ ମୋତେ ସବୁଠୁ ଯେଉଁ କଥାଟି ବେଶୀ ଭଲ ଲାଗିଲା, ଅନେକ ପୁରୁଣା ବନ୍ଧୁ କହିଲେ ଯେ ଆପଣ ଏହା ନ କରିଥିଲେ ଆମେ ଯେଉଁ ପୁରୁଣା ଲୋକମାନେ ପରସ୍ପରକୁ ଭେଟିବାର ସୁଯୋଗରୁ ବଞ୍ଚିତ ହୋଇଥାନ୍ତୁ। ମୁଁ ଭାବୁଛି କେବଳ ଏଇ ଗୋଟିଏ କଥାରେ ଆମର ବନ୍ଧୁ ମିଳନ ସଫଳ ହେଇଛି। କିଛି ଯୋଜନା ନାହିଁ ମୋର। ଏ ଘର ବହୁତ ଦିନରୁ ହେଇଥିଲା, ଅପନ୍ତରା ହେଇ ପଡ଼ିଥିଲା ଏବଂ ତାକୁ ଟିକେ ମରାମତି କରାଯାଇଛି, ରଙ୍ଗ ଫଙ୍ଗ ଦିଆଯାଇଛି। ସମସ୍ତେ ତାକୁ ଦେଖି ରାସ୍ତା ଉପରୁ କହିଲେ ଯେ ଆପଣଙ୍କର ଘରକୁ ନୂଆ କଲେ, ଆମକୁ ଭୋଜି କାହିଁକି ଦେଉନାହାନ୍ତି? ସେଇଠୁ ଏଇ ବନ୍ଧୁ ମିଳନ କଥାଟି ଉଠିଥିଲା। ତେଣୁ ପୁଣି ଏ ଘରଟା ପୁରୁଣା ହେବା ପର୍ଯ୍ୟନ୍ତ ଅପେକ୍ଷା କରାଯାଉ, ତାପରେ ଦେଖିବା କଣ କରିବା। ସାର୍, 2029 ଆଉ ଥରେ ଆସିବେ କି ରାଜନୀତି ମଇଦାନ? 2029 ଆହୁରି 3 ବର୍ଷ ଅଛି। 3 ମାସରେ ଘଡ଼ିକେ ଘୋଡ଼ା ଛୁଟୁଛି। ଆମେ 3 ବର୍ଷ ପାଇଁ ଏବେଠୁ କାହିଁକି ବ୍ୟସ୍ତ ହେବା? ସମୟ ଆସୁ, ସେ ବିଷୟରେ ଲୋକ ଅଭିଯୋଗ କରୁଛନ୍ତି। ମୁଁ ଆସିନାହିଁ ତ, ମୁଁ ତ ଆସିନି। ମୁଁ ଗୋଟେ ବିଶେଷ ପରିସ୍ଥିତିରେ ବିଜୁ ଜନତା ଦଳରୁ ବହିଷ୍କୃତ ହେଇଥିଲି। ସ୍ୱାଭାବିକ ଭାବରେ ରାଜନୀତି ଠାରୁ ଦୂରେଇ ଯାଇଥିଲି। ତଥାପି ଘାସିପୁରରେ ଏବଂ ଆସିଥିଲେ। ବର୍ତ୍ତମାନ ମୁଁ କେବଳ ରାଜନୀତିରେ ଦୂରେଇ ନାହିଁ, ମୋର ଯେଉଁ ବୃତ୍ତିଗତ ଜୀବନ ଥିଲା, ମୁଁ ଖବରକାଗଜର ସମ୍ପାଦନାରୁ ମଧ୍ୟ ଦୂରେଇ ଯାଇଥିଲି। ଖବରକାଗଜରେ ସମ୍ପାଦକ ହିସାବରେ କୌଣସି ଦାୟିତ୍ୱ ମୁଁ ନିର୍ବାହ ବର୍ତ୍ତମାନ କରୁନାହିଁ। ମୋର କାମଦାମରୁ ଦୂରେଇ ଯାଇଥିଲି, ମୋର ରାଜନୈତିକ ଜୀବନ ଠାରୁ ଦୂରେଇ ଯାଇଥିଲି। କିନ୍ତୁ ଏବେ ଧୀରେ ଧୀରେ ମୁଁ ସ୍ୱାଧୀନ ଭାବରେ କିଛି କରିବାକୁ ଚାହୁଁଛି। ଯେହେତୁ ଖଣ୍ଡପଡ଼ାରେ ମୋର ଭୋଟର ନାଁରେ ଭୋଟର ତାଲିକାରେ ନାଁ ଅଛି, ମୁଁ ଏହାର ଜଣେ ଭୋଟର, ମୋର କିଛି ଦାୟିତ୍ୱ ରହିଛି ଏ ଅଞ୍ଚଳ ପାଇଁ। ଏବଂ ମୋର ଏଠି କିଛି ଜାଗା ପଡ଼ିଥିଲା, ଲକ୍ଷ୍ୟ କରୁଥିବ, ସେ ଜାଗାକୁ ଟିକେ ବାଗେଇକି ସେଠି ଗୋଟିଏ ଡାଏରୀ ଫାର୍ମର ବ୍ୟବସ୍ଥା କରାଯାଉଛି। କୌଣସି ଉପାୟରେ ଯେତିକି ସମ୍ପତ୍ତି ଅଛି, ଯେତିକି ସୁଯୋଗ ଅଛି, ତାକୁ ବିନିଯୋଗ କରି କିଛି କରିବା ପାଇଁ ଚେଷ୍ଟା କରାଯାଉଛି। ଆଉ ଆଗାମୀ ଯୋଜନା କ'ଣ? ଡାଏରୀ ଫାର୍ମରୁ କ୍ଷୀର ହେଲେ ମୁଁ ଏଠି ଗୋଟେ ଭଲ କ୍ଷୀରି ଭୋଜି ଆଉ ଥରେ କରିବା।